2018 ଡିସେମ୍ବର 8 କେନ୍ଦ୍ରାପଡ଼ା ଗସ୍ତ ବେଳେ ଆଖଡ଼ାଶାଳିରେ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଅଢ଼େଇ ବର୍ଷ ପରେ ଏ ନେଇ କୌଣସି ତତ୍ପରତା ଦେଖାଇ ନାହାନ୍ତି ରାଜ୍ୟ ସରକାର। ଏ ହେଉଛି ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦରର ସ୍ଥାନ। ପିପିପି ମୋଡ଼ରେ ପାରାଦୀପ ପୋର୍ଟ ଏହାର ବିକାଶ କରିବ ବୋଲି କୁହାଯାଇଥିଲା। ଏମିତିକି ଆର୍ସେଲର ମିତଲ ସହ ଚୁକ୍ତିନାମା ହେବା ନେଇ ଚର୍ଚ୍ଚା ହୋଇଥିଲା। ଏ ଚିତ୍ର 2020 ଡିସେମ୍ବରର 5G ସଚିବଙ୍କ ସହ ସ୍ଥାନୀୟ ବିଧାୟକ ଓ ଅନ୍ୟ ଅଧିକାରୀଙ୍କ ଗସ୍ତ ପରେ ବନ୍ଦର ପାଇଁ ବାଟ ଫିଟିଲା ବୋଲି କୁହାଗଲା। ପ୍ରଥମ ପର୍ଯ୍ୟାୟରେ ଏଠାରେ ନଦୀ ଭିତ୍ତିକ ବନ୍ଦର ପାଇଁ ସରକାର 2110 କୋଟି ଖର୍ଚ୍ଚ କରିବେ ବୋଲି କହିଲେ। ଏବେ କିନ୍ତୁ ଏସବୁ ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ମିତଲ ସହ ଚୁକ୍ତିନାମା କୁଆଡ଼େ ଗଲା ଓ କେବେ ବନ୍ଦର ହେବ ସେ ଉତ୍ତର ଏବେ କାହା ପାଖରେ ନାହିଁ। ସ୍ଥାନୀୟ ଲୋକେ ସରକାରକୁ ପଚାରୁଛନ୍ତି ଏ ପ୍ରସ୍ତାବିତ ବନ୍ଦର କେବେ ହେବ। ଆମ ମନରେ ବି ବହୁତ ଉତ୍ସାହ ଜାଗରଣ ସୃଷ୍ଟି ହୋଇଥିଲା। ଆମ ପିଲାମାନେ ବେକାର ଅଛନ୍ତି, କିଛି ଉପକୃତ ହେବେ। ସେ ଯେଉଁ ସ୍ୱପ୍ନ ଆମେ 3 ବର୍ଷ କାଳ ଦେଖିକିରି ଆସୁଥିଲୁ, 4 ବର୍ଷ ହେଲାଣି ସେ ସ୍ୱପ୍ନ ଆଜି ଆମେ ଜାଣିବାକୁ ପାଉଛୁ ଯେ ଏଠି ଆଉ ନଦୀଭିତ୍ତିକ ବନ୍ଦର ହେବ ନାହିଁ, ଯାହାଫଳରେ କି ଆମେ ସେହି ନିରାଶ ଭରସାରେ ରହୁଛୁ। ଇଏ ନିର୍ବାଚନ ପାଇଁ ହିଁ ଇଏ ପ୍ରତିଶ୍ରୁତି ଦେଇକିରି ମଣିଷକୁ ଉତ୍ସାହ କରିଥିଲେ, ଉତ୍ସାହ କଲେ କ'ଣ ହେବ, ସେ କିନ୍ତୁ ହେଇପାରୁନି। ଯେତେବେଳେ ସମସ୍ତେ ମାନେ ମନ ଦୁଃଖିତ ହୋଇକି ରହୁଛନ୍ତି ଆଉ ଏଠି ପାଇଟୁ ସଚିବ ମାନେ ବିଧାୟକ ଜିଲ୍ଲାପାଳ ଅଛନ୍ତି, ତ ସବ୍ କଲେକ୍ଟର ଆସିଲେ, ତ ଅସିଲ ଆସିଲେ କ'ଣ ଜାଗା ଚିହ୍ନଟ ହେଲା, କେଉଁଠି କେଉଁଠି ନଦୀଭିତ୍ତିକ ବନ୍ଦର ହେବ, ତାପରେ ମଧ୍ୟ ଆଜ୍ଞା କୌଣସି ରେଜଲ୍ଟ ଆମକୁ ଜଣାପଡ଼ୁନି ଯେ ନଦୀଭିତ୍ତିକ ବନ୍ଦର ହେଉଛି। ସେ କେବଳ ରାଜନୀତି ସମୟରେ ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ମନେ ପଡ଼େ, ସ୍ଥିତି କେମିତି ରହିଛି ବର୍ତ୍ତମାନ କିଛି ଆଜ୍ଞା ଯେମିତିକି ସେମିତି ସ୍ଥିତି ଅଛି, କୌଣସି ଆମକୁ ଲାଗୁନି କୌଣସି ଉନ୍ନତି ହୋଇଯିବ ଲାଗି। ଏବେ ଦେଖନ୍ତୁ ଅସ୍ତରଙ୍ଗରେ ହେବାକୁ ଥିବା ବନ୍ଦରର ବାସ୍ତବତା। ଅସ୍ତରଙ୍ଗର ଏହି ସ୍ଥାନରେ ଏକ ବନ୍ଦର କରିବା ପାଇଁ 2010 ନଭେମ୍ବର 22 ସରକାର ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ସହ ଚୁକ୍ତିନାମା କରିଥିଲେ। ସରକାର କହୁଛନ୍ତି ଏହି ବନ୍ଦର ପାଇଁ ଏବେ ଜମି ଅଧିଗ୍ରହଣ ଚାଲିଛି, ହେଲେ ବାସ୍ତବରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ 7ଟି ଗାଁର ଲୋକେ ବିରୋଧ କରିବାରୁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବନ୍ଦରର ଭାଗ୍ୟ। 2010 ରାଜ୍ୟ ସରକାର ବନ୍ଦର ବିକାଶ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି, କିନ୍ତୁ ଆଜି ବି ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ କେବେ ଏଠାରେ ବନ୍ଦର ହେବ ଏବଂ ଏ ମତ୍ସ୍ୟଜୀବୀଙ୍କ ଦୁଃଖ ଦୂର ହେବ ତାକୁ ନେଇ ଚିନ୍ତାରେ ହଜାର ହଜାର ମତ୍ସ୍ୟଜୀବୀ। 11 ବର୍ଷ ପରେ ଅସ୍ତରଙ୍ଗରେ ବନ୍ଦର ହେବ କି ନାହିଁ ସେ କଥା ସ୍ପଷ୍ଟ କରୁନାହାନ୍ତି ସରକାର। ବିଧାନସଭାରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଜମି ଅଧିଗ୍ରହଣକୁ ନେଇ ହାଇକୋର୍ଟରେ ମାମଲା ଥିବାରୁ ବନ୍ଦର କାମ ବିଳମ୍ବ ହେଉଛି। ଏବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ମୁଁ 30 ବର୍ଷ ହେଲା ଏଠି ବେପାର ଆରମ୍ଭ କଲାଇ, ତା 2010 ସରକାର ଘୋଷଣା କଲେ ବନ୍ଦର ହେବାକୁ ବନ୍ଦର ହୋଇପାରୁନି, ହଜାର ହଜାର ମତ୍ସ୍ୟଜୀବୀ ମାନେ ବହୁତ ହଇରାଣ ହୁଅନ୍ତି। 11 ବର୍ଷ ଭିତରେ ଜମି ଅଧିଗ୍ରହଣ ହୋଇପାରିଲାନି, ସରକାର କ'ଣ ଏଇଠି କରିବେ ବନ୍ଦର, ମିଛ ପ୍ରତିଶ୍ରୁତି ଦେଇ ଏଠି ବନ୍ଦର ହେବ ଏଇଟା କରିବୁ ବିକାଶ କରିବୁ, ବିକାଶ ନାଁରେ ଏଠି ଭୋଟ୍ ଲୁଟିଛନ୍ତି। ଦୀର୍ଘଗତ 11 ବର୍ଷ ହେଲାଣି ଭୋଟ୍ ଲୁଟୁଛନ୍ତି, ଏମାନେ ବନ୍ଦର କରିବାର କୌଣସି ଆନ୍ତରିକତା ସରକାର ନାହିଁ। ରାଜ୍ୟରେ 14 ବନ୍ଦର ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ ହୋଇଛି, ଏ ହେଉଛି ସେହି 14 ବନ୍ଦରର ତାଲିକା। ତେବେ ଏଥିରୁ କେବଳ ଧାମରା ଓ ଗୋପାଳପୁରକୁ ଛାଡ଼ିଦେଲେ ଅନ୍ୟ 12 ବନ୍ଦର କେବେ ହେବ ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମେଶଙ୍କ ସହ ପ୍ରଭାତ ଲେଙ୍କା ଓ ଅସ୍ତରଙ୍ଗରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।